କୃଷ୍ଣଚନ୍ଦ୍ର ଘଟଣୀ ଅଙ୍ଗନବାଡ଼ି କେନ୍ଦ୍ର ଥିଲା ବଡ଼ ବିରାଟ ସାହିର କ'ଣ ଥିଲା ଏ ଘଟଣା ପଦବୀ କ'ଣ ସୁବିଧା ଅଛି ଏଇଟା 2015 ମସିହାରେ ଆରମ୍ଭ ହୋଇଥିଲା ସେ ପଡ଼ିଗୁଠି କାମଟା ଆରମ୍ଭ ହୋଇଥିଲା ଯାହା ପୂର୍ଣ୍ଣାଙ୍ଗ ହୋଇଥିଲା 2 ବର୍ଷ ପୂର୍ଣ୍ଣାଙ୍ଗ ହୋଇଥିଲା ପୂର୍ଣ୍ଣାଙ୍ଗ ହେବା ପରେ ପରେ କରୋନା ଟାଇମ୍ ଆରମ୍ଭ ହୋଇଗଲା 2 ବର୍ଷ ସ୍କୁଲ୍ ବନ୍ଦ ଥିଲା ତାପରେ ଯେଉଁ ପିଲା ବି ଆସି ପାଠ ପଢ଼ୁଥିଲେ ସେ ବାରଣ୍ଡାରେ ଠିକ ପାଠ ପଢ଼ୁଥିଲେ ଆବାଦରେ କ'ଣ କଲେ ନା ଯେଉଁ ଖରା କାକର ଶୀତ ବର୍ଷରେ ଯେଉଁ ପିଲା ବାରଣ୍ଡାରେ ପାଠ ପଢ଼ୁଥିଲେ ଆମେ ସୁପରମାଜନ ମାଧ୍ୟମରେ ସିଡିପିଓଙ୍କୁ କର୍ଣ୍ଣପାତ କରିଥିଲୁ ସିଡିପିଓ ଆର କିଛି ଡ୍ୟାକ୍ସ ମାନେ ପଦାକୁ ନେଇନଥିଲେ ତେଣୁ ଗଣମାଧ୍ୟମ ମାଧ୍ୟମରେ ଯେହେତୁ ଆମ ଲୋକାଲ ସରପଞ୍ଚ ଅଛନ୍ତି ଏଠି ରୁବି ପଞ୍ଚାୟତର ତାଙ୍କ ମାଧ୍ୟମରେ ସବୁ ଆମେ ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ ତେଣୁ ବିଡ଼ିଓଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ 24 ଘଣ୍ଟା ନ ପୂରୁଣୁ ସେ ଆସି ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ହସ୍ତାନ୍ତର କରିଥିବାରୁ ଆମ ଗ୍ରାମ ତରଫରୁ ବା ଅଭିଭାବକ ସମସ୍ତଙ୍କ ତରଫରୁ ବିଡ଼ିଓ ଭାବେ ଆମେ କୃତଜ୍ଞତା ଅର୍ପଣ କରୁଛୁ।